ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏମାନେ ଦାବିପତ୍ର ପ୍ରଦାନ କରିବେ। ଅନଲାଇନ୍ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରାଯାଉଛି। ଏ ଅଭିଯୋଗର ସ୍ୱର ଉଠୁଥିଲା, କିନ୍ତୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ଆପଣମାନେ ଚିତ୍ର ଦେଖୁଛନ୍ତି, ସବୁ ଆଶାୟୀମାନେ ଏମାନେ ଆନ୍ଦୋଳନକୁ ଆସିଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ରାଲିରେ ବାହାରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କଟକର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବାର ଏ ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି ଆଶାୟୀମାନେ। ତାଙ୍କର ଦାବି ଯେ ସ୍ୱଚ୍ଛତା କେଉଁଭଳି ଭାବରେ ଆସିବ ପରୀକ୍ଷାରେ, ସେ ନେଇ ସେମାନେ ଦାବି କରୁଛନ୍ତି। ଅନଲାଇନ ପରୀକ୍ଷା ଅନିୟମିତତା ହୋଇଥିବା ଅଭିଯୋଗ କରୁଛନ୍ତି ସେମାନେ। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଲାଇଭରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ମୁଖ୍ୟ ଦାବି କଣ ରହୁଛି? ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କୁ ଯାଇ ସେମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ମୁଖ୍ୟ ଦାବି ତାଙ୍କର ରହିଛି ଯେ ଯେଉଁ ପରୀକ୍ଷାରେ ଅନିୟମିତତା ହେଇଛି ତାର ତଦନ୍ତ କରାଯାଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅନଲାଇନ ପରୀକ୍ଷା ଚାଲିଛି, ସେ ଅନଲାଇନ ପରୀକ୍ଷାକୁ ବନ୍ଦ କରାଯାଉ, ଅଫଲାଇନ ପରୀକ୍ଷା କରାଯାଉ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବିଶେଷ କରିକି ଛାତ୍ରଛାତ୍ରୀ ଅଛନ୍ତି। ଆପଣ ଆସିଥିଲେ, କଣ ଦେଖୁଛନ୍ତି? ବର୍ତ୍ତମାନ ଏହାର ରୂପରେଖ କଣ ହବ ବୋଲି ଆପଣ ଭାବୁଛନ୍ତି? ସରକାର ଶୁଣିବେ? ଆମେ ଯେମିତି ଆଶା ରଖିଥିବୁ, ଆମେ ସରକାରଙ୍କୁ ବାଛିକିରି ଆମେ ତାଙ୍କୁ ସେଠିକି ପଠେଇଛୁ, ତ ଆମର ଆଶା ସେ ଆମ କଥା ଶୁଣିବେ। ସେମାନେ ସେ ବି ଦିନେ ଷ୍ଟୁଡେଣ୍ଟ ଥିବେ, ସେମାନେ ଜାଣିଥିବେ କେତେ ପରିଶ୍ରମ କରି ଗୋଟେ ଚାକିରି ପାଇବାକୁ ମିଳେ। କଲେକ୍ଟର ସାର୍ଙ୍କ ପାଖକୁ ଯାଉଛି, ସିଏ ବି ଜାଣିପାରିବେ, ସେ ଆମର କଷ୍ଟ ବୁଝିଲେ। ଆମେ ଆଶା କରୁଛୁ କି ସେ ଆମର ଦୁଃଖ ବୁଝିପାରିବେ। ଯୋଉ କଷ୍ଟଟି ପିଲାମାନେ କରୁଛନ୍ତି, ସେ କଷ୍ଟ ବିଶେଷ କରିକି ଯୋଉମାନେ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବୁ ଯେ ଯୋଉ ଦେଖନ୍ତୁ ଆପଣ ଯୋଉ ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଇଏ ହେଉଛି କଟକ ସହରର କଟକର ଚିତ୍ର ଏବଂ ଏ ଚିତ୍ର ଯାହା ରହିଛି, ଇଏ ଓଡ଼ିଶାକୁ ନିଶ୍ଚିତ ଭାବରେ ବ୍ୟାପିବ ଏବଂ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ଆପଣମାନେ ଆସିଥିଲେ, ଯେ ଦେଖୁଛନ୍ତି ଏଇ ଯୋଉ ଆନ୍ଦୋଳନ ରୂପରେଖ କେମିତି ହବ ବୋଲି ଭାବୁଛନ୍ତି? ଆନ୍ଦୋଳନ ରୂପରେଖ ଆଗକୁ ବହୁତ ବଡ ହବ, କାରଣ କଣ୍ଟିନ୍ୟୁଅସଲି ଏମିତି କରାଯାଉଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି ଏଠି। ତେଣୁକରି ଆମେ ସେଇ ଆଜି ଯାଉଛୁ କଲେକ୍ଟରଙ୍କୁ ଦାବିପତ୍ର ଦବାକୁ, କଲେକ୍ଟର ଥ୍ରୋରେ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହୁଁଛୁ। ଆପଣମାନେ କଣ ଚାହୁଁଛନ୍ତି ପ୍ରକୃତରେ? ଅଫଲାଇନ ପରୀକ୍ଷା ଚାହୁଁଛନ୍ତି, ଅନଲାଇନ? ଆମେ ଚାହୁଁଛୁ ସାର୍, ସ୍ୱଚ୍ଛତା ସହିତ ପରୀକ୍ଷା ହଉ, ଅଫଲାଇନ ପରୀକ୍ଷା ହଉ। ଏତେଟା ସିଫ୍ଟ ହେଇ ରାଜ୍ୟରେ କୋଉଠି ଭଲ ସିଷ୍ଟମ ନାହିଁ। ପରୀକ୍ଷାର୍ଥୀ ବର୍ଷ ବର୍ଷ ଧରି ପଢିକି ଗଲାକୁ କାହାର ମାଉସ କାମ କରୁଛି, କାହାର ପ୍ରିଣ୍ଟର ଯୋଉ ଡେସ୍କଟପ୍ କାମ କରୁନି, କିବୋର୍ଡ କାମ କରୁନି। ମାନେ ଏକା କହିବାକୁ ଗଲେ ଏକା ଥରକରେ ଆପଣ ମାନେ ଏତେ ପିଲା ଯେ ସର୍ଭର ଡାଉନ ହେଇଯାଉଛି, ଯୋଉ ଫଳରେ ଆପଣମାନେ ଯଦି ଅଫଲାଇନ ଏକ୍ଜାମ କରିବେ, ଗୋଟେ ଡେଟ୍ରେ ସମସ୍ତେ ଏକ୍ଜାମ ପରୀକ୍ଷା ଦେଇପାରିବେ। ଆମେ ଏଗେନଷ୍ଟରେ ଅଛି ଯେ ଏଇ ଯୋଉ କରପସନ ହଉଛି, ତାକୁ ସରକାର ଗୁରୁତ୍ୱ ଦିଅନ୍ତୁ। ତା ସହିତ 8 ତାରିଖ ପର୍ଯ୍ୟନ୍ତ ଯୋଉ ଏକ୍ଜାମ, ତାକୁ ତୁରନ୍ତ କରାଯାଉ। ବାରମ୍ବାର ଗୋଟିଏ ଅଭିଯୋଗ କରିବା ପରେ ବି ସରକାର ଚେତୁନାହାନ୍ତି। ସେଥିପାଇଁ ଆଜି ଏଇ ରାଜରାସ୍ତାରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ଯୋଉ ଛାତ୍ରମାନେ ବିଶେଷ ଆନ୍ଦୋଳନ କରୁଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଆପଣମାନଙ୍କର ଯୋଉ ଭବିଷ୍ୟତ କଥା କୁହାଯାଉଛି, ସେ ଭବିଷ୍ୟତ ସହିତ କେଉଁଠି ନା କେଉଁଠି ଖେଳ ହଉଛି। କୋଉ ଦିନ ମୋହନ ସରକାରଙ୍କ ନିଦ ଭାଙ୍ଗିବ? ରାଜରାସ୍ତାରେ ଆଜି ଛାତ୍ରର ଭବିଷ୍ୟତ, ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଦେଖନ୍ତୁ। ହଜାର ହଜାର ପିଲା ଆଜି ଭବିଷ୍ୟତ ସହ ଏମାନେ ଖେଳୁଛନ୍ତି। କୋଉ ଦିନ ଆଗ ନିଦ? କ୍ୟାଫେ ଉପରେ ପରୀକ୍ଷା ସେଣ୍ଟର ହଉଛି, ବାର ଉପରେ ପରୀକ୍ଷା ସେଣ୍ଟର ହଉଛି। ଏଇ ଆଙ୍କର ସରକାରଙ୍କର ନିଷ୍ପତ୍ତି, କେବେ ଆଙ୍କ ନିଷ୍ପତ୍ତି ପରିବର୍ତ୍ତନ ହବ? ଛାତ୍ରଛାତ୍ରୀଙ୍କ କୋଉ ଦିନ ମାନେ ଟ୍ରାନ୍ସପେରେନ୍ସିରେ ପରୀକ୍ଷା? ଏଇ ଯୋଉ କଥା କୁହାଯାଉଛି, ପୂର୍ବ ସରକାର ଯିଏ ଥିଲେ, ସିଏ ଏଇ ନିଷ୍ପତ୍ତି ନେଇଥିଲେ ଏବଂ ସେଇଭଳି ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ ଏବଂ ଯେହେତୁ ସରକାର ନୂଆ ଆସିଛି, ଆପଣଙ୍କୁ ଲାଗୁଛି କିଛି ପରିବର୍ତ୍ତନ ଆସିବ? ସେଇ ସରକାର ଭୁଲ କରିଛି, କିନ୍ତୁ ସେଟା କେତେ ରେକ୍ଟିଫାଏ ହବ? ସେ ସରକାର ତାପରେ କିଛି ଡିସିସନ ନେବା ଦରକାର। ମାସ ମାସ ହେଲାଣି କି ଆଜିକାଲି ମିଡିଆରେ ଏଇ କଥା ବାଜୁଛି। କେବେ ସରକାର ଶୁଣିବେ ଏ କଥା? ମିଡିଆରେ ସେମାନେ ଦେଖୁନାହାନ୍ତି? କେବେ ପିଲାଙ୍କୁ ଏବେ ନ୍ୟାୟ ଦିଆଯିବ, ସେ ଆମେ ଅପେକ୍ଷାରେ ଅଛୁ। ଯଦି ନ୍ୟାୟ ଯଦି ନ ଦିଆଯିବ, ଏମିତି ଷ୍ଟ୍ରାଇକ୍ ସାରା ଓଡ଼ିଶାରେ ଲାଗି ରହିବ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ, ଏଇଟା ଗୁରୁତ୍ୱ ସହିତ ସରକାର ନିଅନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆପଣମାନେ ଆଜି କଟକ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେବାକୁ ଯାଉଛନ୍ତି ଚାଲି ଚାଲି ରାଜରାସ୍ତାରେ। ଆଜ୍ଞା, ଆଜି ଏ ପରିସ୍ଥିତି ପାଇଁ ରାଜରାସ୍ତା ଯାଇ ପାଠ ନ ପଢିକି ଆଜି ରାଜରାସ୍ତାରେ ଚାଲୁଛୁ। କଣ ପାଇଁ? ଆଜି ଆମ ଭବିଷ୍ୟତ, ଆଜି ଆମେ ବି ଆଜି ଷ୍ଟୁଡେଣ୍ଟ, କାଲି ଗୋଟେ ଅଫିସର ହବୁ। କିନ୍ତୁ ଏଇ ଯୋଉ ଟ୍ରାନ୍ସପେରେନ୍ସିଟା ମେଣ୍ଟେନ ହେଲେ ଆମେ ଗୋଟେ ଶିକ୍ଷା ପାଇବୁ, ସାରା ସମାଜ ଗୋଟେ ଶିକ୍ଷା ପାଇବ। ସ୍ୱଚ୍ଛତା ସବୁଥିରେ ଆବଶ୍ୟକ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ କରପସନ୍ ଏଇ ହାତରେ ପ୍ଲାକାର୍ଡ ଧରି ସେମାନେ ଚାଲୁଛନ୍ତି ଏବଂ ଇଏ ଯୋଉ ରହିଛି ଦାବି, ଏ ଦାବି ପୂର୍ବ ସରକାର ସମୟରୁ ହିଁ ଦାବି ହେଇ ଆସୁଥିଲା। ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଯୋଉଭଳି ସିଷ୍ଟମ ରହିଛି, ସେଇ ସିଷ୍ଟମରେ ପରିବର୍ତ୍ତନ ଆସିବା ଦରକାର। ଯୋଉ ସଂସ୍ଥାମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ଏବଂ ଯାହା ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଥିଲେ, ଦୁର୍ଗା, ଆଜି ଆପଣ ଶୁଣୁଥିଲେ ଯେ କେଉଁଠି କାଫେ ଏବଂ କେଉଁଠି ବାର ଉପରେ ମଧ୍ୟ ପରୀକ୍ଷା ହେଉଛି ଏବଂ ଏ ପରୀକ୍ଷା କିଭଳି ଭାବରେ ହେଉଥିବ, ଏଇଥିରୁ ଆପଣ ଅନୁମାନ କରୁଥିବେ। ଏବଂ ଯେଉଁ ପରୀକ୍ଷାର ସ୍ୱଚ୍ଛତା କଥା କୁହାଯାଉଛି, ଯେଉଁମାନେ ଛାତ୍ରଛାତ୍ରୀ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି, ବର୍ଷ ବର୍ଷ ଧରି ପାଠ ପଢ଼ନ୍ତି ଯେ ସରକାରୀ ଚାକିରି ଖଣ୍ଡିଏ ପାଇବେ ଏବଂ ସେମାନେ ଯେତେବେଳେ ଏଭଳି ଶିକାର ହୁଅନ୍ତି, ସେମାନେ ଏଇଭଳି ଭାବରେ ରାଜରାସ୍ତାରେ ଓହ୍ଲାନ୍ତି ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଯଦି ଦାବି ନ ସେମାନଙ୍କର ଶୁଣିଲେ ଦାବି ପୂରଣ ଆଗକୁ ନ ହୁଏ, ଆନ୍ଦୋଳନ ମଧ୍ୟ ତାହେଲେ ସେମାନେ ଜୋରଦାର ହୋଇପାରେ, ଯାହା ସେମାନେ ଖୋଲାଖୋଲି ଭାବରେ ଚେତାବନୀ ମଧ୍ୟ ଦଉଛନ୍ତି। ନିଶ୍ଚିତ ଭାବରେ ଦୁର୍ଗା, ଯାହା ଖୋଲାଖୋଲି ଚେତାବନୀ ଆପଣ ଶୁଣୁଥିଲେ ଯେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଏ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ ଏବଂ ସାରା ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଏଥିରେ ସାମିଲ ହେବେ ଏବଂ ଏଇ ଯୋଉ ଆନ୍ଦୋଳନ ରହିଛି, ଆନ୍ଦୋଳନ ଏକ ମୁଖ୍ୟ ଭାବରେ ଏକ ବଡ଼ ଆନ୍ଦୋଳନର ନେଇକି ତୋଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯୋଉ ଛାତ୍ରଛାତ୍ରୀ ମାନେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଦୁର୍ଗା ଯେ ମାନେ ଯୋଉମାନେ ପାଠ ପଢିବା କଥା, ଯୋଉମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହବା କଥା, ଯୋଉମାନେ ଦିନ ରାତି ପାଠ ପରିଶ୍ରମ କରି ସେମାନେ ଚାକିରି ଖଣ୍ଡି ପାଇବା କଥା, ସେମାନେ ଆଜି କାହିଁକି ରାଜରାସ୍ତାରେ ଯାଉଛନ୍ତି? ତାର କାରଣ ହଉଛି ଯେ ଯୋଉମାନେ ବିଶେଷ କରିକି ପରୀକ୍ଷା କଣ୍ଡକ୍ଟ କରୁଥିଲେ, ସେଇମାନେ ହିଁ ଅନିୟମିତତାରେ ସାମିଲ ହେଇଛନ୍ତି। ଯୋଉମାନେ ପରୀକ୍ଷା କଣ୍ଡକ୍ଟ କରୁଥିଲେ ଆଗରୁ, ସେଇମାନେ ବିରୁଦ୍ଧରେ ଆପଣଙ୍କର ଅଭିଯୋଗ? ଦେଖନ୍ତୁ, ଅଭିଯୋଗ ତ ଆମର ପ୍ରଥମତଃ ଅଭିଯୋଗ ହେଉଛି ଯୋଉ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସିଫି, ଯୋଉ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଯୋଉ ସିଜିଏଲ ର ପରୀକ୍ଷା କରି, ସେଣ୍ଟ୍ରାଲ ସିଜିଏଲ ର ପରୀକ୍ଷା କରିକି ବ୍ୟାନ୍ ହେଇଛି, ତା ନାଁରେ ବର୍ତ୍ତମାନ କେସ୍ ଚାଲିଛି। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ପରୀକ୍ଷା ଦିଆଯାଇଛି, କଣ୍ଡକ୍ଟ କରିବା ପାଇଁ ଦିଆଯାଇଛି। ତ ପରୀକ୍ଷା କରିବାକୁ ଦିଆଯିବା ଫଳରେ ଏ ଯୋଉ ଦୁର୍ନୀତି ଏବେ ଘଟୁଛି, ତ ଆପଣମାନେ ଦେଖିପାରୁଥିବେ ପିଲାଙ୍କର ଯୋଉଟା 2ଟାରେ ଏକ୍ଜାମ ଦଉଥିବେ ଆପଣ, କୋଉଠି ସିମେଣ୍ଟ ଗୋଦାମରେ ପରୀକ୍ଷା କରାଯାଉଛି, କୋଉଠି ଆପଣଙ୍କର କ୍ୟାଫେରେ ପରୀକ୍ଷା କରାଯାଉଛି। ଏ ପ୍ରକାର ନିଶ୍ଚିତ ଦୁର୍ନୀତି ସମସ୍ତଙ୍କୁ ଜଣା ପଡୁଛି। ଏଇଟା ତ ପ୍ରଥମ କଥା। ଦ୍ୱିତୀୟ କଥା, ଆମ ସରକାରଙ୍କୁ ନିବେଦନ ରହିବ, ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କର ଦାବି ଜେନୁଇନ୍। ତାଙ୍କର ମାଗଣା ଭତ୍ତା ଦରକାର ନାହିଁ, ମାଗଣା ଟଙ୍କା ଦରକାର ନାହିଁ, ମାଗଣା ଜୋତା ଦରକାର ନାହିଁ, ଛତା ଦରକାର ନାହିଁ, ସ୍ୱଚ୍ଛତା ଭାବରେ ଚାକିରି ଦରକାର। ନିହାତି ପ୍ରଭାତ। ଆପଣ ଶୁଣୁଥିଲେ। ସ୍ୱଚ୍ଛତାରେ ଚାକିରି ଦରକାର, ସେମାନେ ଯାହା ଦାବି କରୁଛନ୍ତି। ଆରଆଇ ଓ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ପରୀକ୍ଷା ବାତିଲ ଦାବିରେ ଚାକିରି ଆଶାୟୀଙ୍କ ଆନ୍ଦୋଳନ। ନେତାଜୀ ବସ୍ ଟର୍ମିନାଲରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଚାଲିଛି ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏମାନେ ଦାବି।